ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋ ତରଫରୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଆମର ଯେଉଁ ସପୋର୍ଟିଂ ଷ୍ଟାଫ୍ ଏଠି କାମ କରୁଛନ୍ତି ଆମ ଚ୍ୟାନେଲ୍ରେ, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ଥରେ ସ୍ୱାଗତ କରି ଆଜି ଯେଉଁ ବ୍ଲଗ୍ ବନଉଛି, ଏଇଟା ହେଲା second blog. First blog actually ଆପଣମାନେ ଥିବେ ଯେ ସବସ୍କ୍ରାଇବ୍ ଜାଣିଥିବେ। ତ ଯିଏ ବି ନୂଆ କରି ଯୋଡ଼ି ହେଉଛନ୍ତି, ସିଏ ବି ଜାଣିଥିବେ, ତାଙ୍କ ପାଇଁ ଟିକେ ଖାଲି କହି ରଖୁଛି। ଫାର୍ଷ୍ଟ ବ୍ଲଗ୍ ଆମେ କରିଥିଲୁ ହ୍ରଦଗଡ଼ରେ। ତ ସେଠି କିଛି ପ୍ରୋବ୍ଲେମ୍ସ ପାଇଁ ଆଉ ଗାଡ଼ିଟି ପଙ୍କଚର୍ ହେଇଥିଲା, ସେଥିପାଇଁ ବେଶୀ କିଛି ଆମେ ଭିଡ଼ିଓ ବନେଇ ପାରିନଥିଲୁ, ବାସ୍ ପଳେଇ ଆସିଥିଲୁ। ଏଇଟା ହେଲା ସେକେଣ୍ଡ ବ୍ଲଗ୍। ଏଇଟା ଏଇଥିପାଇଁ କରିଛି କି ଆମ ଚ୍ୟାନେଲ୍ଟି ଯେଉଁ 2 ଦିନ ହେଲା ଖୋଲିଛି, ନୂଆ ଚ୍ୟାନେଲ୍ଟିଏ, ୟାର ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଆମେ ଖୋଲିଛୁ। ଗୋଟେ ସୋସାଇଟିକି କିଛି ମେସେଜ୍ ଦେବୁ। କାଲି ହିଁ ଅପେକ୍ଷା କରନ୍ତୁ, ଆମ ସେଇ ଯେଉଁ ସୁନ୍ଦର ଭିଡ଼ିଓଟି ଏଡ଼ିଟ୍ ପ୍ରୋସେସିଂରେ ଅଛି ଆଉ ସେଇଟା ହିଁ ହେବ। ଆଉ ବହୁତ ସୁନ୍ଦର, ମୋତେ ତ ପର୍ସନାଲି ବହୁତ ସୁନ୍ଦର ଲାଗୁଛି। ମୁଁ ଯେତିକି ଭିଡ଼ିଓ ଆଜି ପର୍ଯ୍ୟନ୍ତ ବନେଇଛି, ପାଖାପାଖି 1500ରୁ 2000 ଭିଡ଼ିଓ, ତ ସବୁଠାରୁ one of my best video କାଲି ମୁଁ ଗୋଟେ ହେଇଛି। ତ ଟୋଟାଲି ଫ୍ୟାମିଲିକୁ ନେଇକି ବା ମୋ ମାଆଙ୍କୁ ନେଇକି ସେ ଭିଡ଼ିଓଟି ହେଇଛି। ଆଉ ସେ ଲୋକେସନ୍ ଏଇଠି ହିଁ, ଆମ ଘରେ ହିଁ ଏଇଠି ସୁଟିଂ ହେଇଛି, ଆଉ କେଉଁଠି ନାହିଁ। ତ ଟୋଟାଲି ଏଇ ମା ପୁଅର ସମ୍ପର୍କକୁ ନେଇକି ପୋର୍ଟ୍ରେଟ୍ କରାହେଇଛି। ତ ଆପଣମାନଙ୍କ ଭଲ ପାଇବା ଆମ ସହିତ ଏମିତି ଥିଲେ ଆମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଏଥିରେ ବନେଇବୁ, ଅତି ଭଲ ଭଲ କଣ୍ଟେଣ୍ଟ ଦେବୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ସହିତ କାମ କରିବାକୁ ଚାହୁଁଛନ୍ତି, ଆମ ସହିତ ଗୋଟେ ସପୋର୍ଟିଂ ଟିମ୍ ଅଛି। ସେ ଟିମ୍ ମାଧ୍ୟମରେ ହିଁ ଆମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବୁ ଆଉ ଭଲ ଭଲ କଣ୍ଟେଣ୍ଟ ଦେବୁ। ଆଉ ଆଗକୁ ଯଦି ଆପଣମାନଙ୍କ ଭଲ ପାଇବା ଆମ ସହିତ ରହେ, ଦେନ୍ ଆମେ ଗୋଟେ ସର୍ଟ ମୁଭି କରିବାର ବି ପ୍ଲାନିଂ ଅଛି। ତେଣୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ଟିକେ ଭଲ ପାଇବା ଦେଉଥାନ୍ତୁ।